ବୋଉ ହାତ ରନ୍ଧା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଖେଚେଡ଼ି ଉପରେ ଗୋଟେ ରେସିପି ବନେଇବା। ସେଥିପାଇଁ ଆମେ କିଛି ମସଲା ନେଇଛୁ। ଏବେ ଆମେ ଗୁଆ ଘିଅ ଗରମ କରୁଛୁ। ଗୁଆ ଘିଅଟି ପୁରା ଗରମ ହେଇ ଆସିଲା ପରେ ଆମେ କିଛି ଲଙ୍କା ଆଉ ଯାହା ବି ମସଲା ନେଇଛୁ ସବୁ ଏଥିରେ ଆମେ ପକେଇବା। ଲଙ୍କା, ଶୁଖିଲା ଲଙ୍କା, ଖିସମିସ୍, କାଜୁ ଆପଣ ଯାହା ବି ଆଡ଼୍ କରିପାରିବେ। ଆ ଦେହରେ ସବୁ ମସଲା ଆମେ ଘିଅ ଗରମ ହେଇଯାଇଛି, ଆମେ ସବୁ ମସଲା ପକାଇଦେବା। ଏବେ ମସଲା ଟିକେ ହେଇ ଆସିଲା ପରେ ଆମେ ଏବେ ତାକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ ଖିସମିସ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ବତୁରା ହୋଇଥିବା ଯେଉଁ ଅରୁଆ ଚାଉଳ ତାକୁ ଆମେ ଏବେ ପକାଇବା। ଏବେ ଆମେ ଅରୁଆ ଚାଉଳକୁ ପକାଇଦେଲେ ତାକୁ ଏବେ ଭଲସେ ଟିକେ ଗୋଳେଇ ନେବା। ଆଉ ଦେଖିବେ ଯେପରି ବାଦାମୀ କଲର୍ ଆସିଯିବ, ଆପଣ ସେତେବେଳେ ହିଁ ପାଣି ଦେବେ। ଏବେ ଆମେ ଅଦା ପେଷ୍ଟକୁ ପକାଇଦେବା। ଏବେ ହଳଦୀ ଗୁଣ୍ଡ କଲର୍ ପାଇଁ ଦେବା କିଛି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଭଲସେ ଆଉ ଥରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ କିଭଳି ଭାବେ ହଳଦୀ ମିଶିଗଲାଣି, ପୁରା ବଢ଼ିଆ କଲର୍ ବି ଆସିଗଲାଣି, ବଢ଼ିଆ ବାସ୍ନା ବି ଆସିଗଲାଣି। ଏବେ ଆମେ ପାଣି ଦେଇଦେବା। ସଫିସିଏଣ୍ଟ ମାତ୍ରାରେ ଆପଣ ପାଣି ଦେବେ, କାରଣ ପାଣି ଦେଇ ସାରିଲା ପରେ ଟିକେ ଛାଡ଼ିବେ, କାରଣ ଏଇ ଅରୁଆ ଚାଉଳ ଟିକେ ସିଝିବା ପାଇଁ ବହୁତ ଟାଇମ୍ ନେବ। ପାଣି ଦେଇ ସାରିଲା ପରେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଚିନି ମଧ୍ୟ ପକାଇଦେବେ। ଚିନି ପକାଇକିରି କିଛି ସମୟ ତାକୁ ଘୋଡ଼େଇ ନେବେ। କିଛି ସମୟ ଘୋଡ଼େଇ ନେଲା ପରେ ଏବେ ହେଇ ଆସିଲାଣି। ଆମେ ଏବେ କୋରା ହୋଇଥିବା ନଡ଼ିଆ ପକାଇବା। ନଡ଼ିଆ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବା ତାକୁ। ଦେଖିବେ ପୁରା ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇବା ଫ୍ଲେଭର୍ ପାଇଁ, ବା ବାସ୍ନା ବଢ଼ିଆ ବହୁତ ଟେଷ୍ଟ ଆସିବ। ଏବେ ଆମେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆସନ୍ତୁ ଚାଲନ୍ତୁ ଆମେ ଏବେ ଟେଷ୍ଟ କରି ଆପଣଙ୍କୁ ଜଣାଇବୁ କିପରି ଲାଗୁଛି। ବହୁତ ହି ବଢ଼ିଆ ଦେଖନ୍ତୁ ପ୍ରିପାରେସନ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି।